ଆବାସ ଯୋଜନାରୁ ବଞ୍ଚିତ ଲୋକେ। ପଲିଥିନ ତଳେ କଟୁଛି ଜୀବନ, କେଇ ଖଣ୍ଡ ଚିରାଫଟା ପଲିଥିନ ପାଲଟିଛି ଭରସା। ଝାଟି ମାଟି କୁଡ଼ିଆ ସହ ଉପରେ କେଇ ଖଣ୍ଡ ଚିରାଫଟା ପଲିଥିନ। ରାତିରେ ଚନ୍ଦ୍ର ଦିଶୁଥିବା ବେଳେ ଦିନରେ ସୂର୍ଯ୍ୟ ଦିଶୁଥିବା ଏହିପରି ଏକ କୁଡ଼ିଆ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଗୋଟିଏ ପରିବାରର ପାଞ୍ଚ ପ୍ରାଣୀ। ଆବାସ ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିରୁ ବଞ୍ଚିତ ହୋଇଛନ୍ତି। ଫଳରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ପଞ୍ଚାୟତ ଫଲସାପାଣି ଗାଁର ସୁକ୍ମନି ଚମ୍ଲେଟଙ୍କ ପରିବାର। ସରକାରୀ ସହାୟତା କହିଲେ ଅନ୍ତର୍ଦ୍ଦେୟ ଯୋଜନାରେ ଚାଉଳ ଏବଂ ବିଧବା ଭତ୍ତା। ରାତି ପାଇଲେ ପେଟ ପାଇଁ ଚିନ୍ତା କରିବାକୁ ପଡ଼ୁଛି। ସେଠାରେ ପକ୍କା ଘର ନିର୍ମାଣ କରିବା ଏହି ଗରିବ ପରିବାର ପାଖରେ ଅସମ୍ଭବ ହୋଇପଡ଼ିଛି। ଝିଲି ଢାବି କରାଇଛୁନେ ମାଆ କେ କରନ୍ତା, ଖରା ବର୍ଷା ନେ ପୁଣି ତ ପେନ୍ ମାରିଲେ ପୁଣି ଛତା ଛତି ଉଡ଼ି କରି ପୁଣି ପାଞ୍ଚ ମୁଇ ପିଲା ଘରେ ଶୋଇଶୁନେ, ଘର ଘର କିଛିଟା ନେଇ ମିଳିଲା। କହିଲୁ ଧରା କୋଟ ବାଟେ ରେଲୱେ ବାଟ ନହେଲେ ମିଳିବା ବୋଲି କରି ବାଟ କରି ଦେଖିଲୁ, ପୁଣି ବେଲ ଆନିଦେଲେ ଇଟା ଆନିଦେଲେ ତାର ମୋର ନାଟାକେ ଦୁସରା ଲୁକି ଦେଇଦେଲେ। ଆର୍ କହିଲୁ ଯେ ତ ହଁ ମିଳିବା ମିଳିବା ବୋଇଲେ ଆର୍ ତୋ ସରପଞ୍ଚ ପୁରିନି ଆର୍ ମେମର ପୁନି ବାପା ମରିଗଲା ଦିନ ବେଲେ ଆମେ ଖାଲି ଜରି ଜୁରା ଉଡ଼ି କରି ଇଟା ଆସୁ, ମା ଗୋଟେ ଲୋକ କେନ୍ତା କରିବ ଅବସ୍ଥା ବେଲେ କର୍ଚା ମାଠିରେ ଆଖ ଆସୁ ନା ଆର୍ ଉପରେ ଜରି ଟାଇଁ କରୁଛୁ, ବର୍ଷା ଆସିଲେ ବେଶୀ ହଇରାଣ ହେଉଛି। ଅନ୍ୟପଟେ ରାଜ୍ୟ ସରକାର ମୁଣ୍ଡ ଉପରେ ଥିଲେ ଛାତ ଘର ବନ୍ୟା ବାତ୍ୟାକୁ ନାହିଁ ଡର ବୋଲି ନାରା ଦେଉଥିବା ବେଳେ ଅଭାବ ଅନାଟନରେ ବୁଡ଼ି ରହିଛି ତାଙ୍କ ପରିବାର। ଆବାସ ଯୋଜନାରେ ଘର ଖଣ୍ଡିକ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବହୁବାର ଆବେଦନ କରିଛନ୍ତି, କିନ୍ତୁ ଏଯାଏଁ କୌଣସି ବି ସୁଫଳ ମିଳିନାହିଁ। ଆର୍ କିଛି ଦିନ ଗଲା ପରେ ତ କେନ୍ ବାଟ ଘର ଗଲା, ତାର ଆଡ୍ରେସ୍ ମିଳିଲା ନାହିଁ ନା, ତାକୁ ଘର ଗୋଟେ ଦିଅ ଆଜ୍ଞା। ଆର ତାଙ୍କର ଆକ୍ଚୁଆଲି ପ୍ରକୃତ ବାସିନ୍ଦା ହେଉଛନ୍ତି ଧରାକୋଟ ଫଟକି ଜିବିର। କିଛି ବର୍ଷ ତଳେ ସେମାନେ ଆସି ଜମାଦାରପଡ଼ାର ଏ ଯେଉଁ ଆପଣଙ୍କର ଫଲସା ପାଣିରେ ଆସିକି ରହୁଛନ୍ତି, ତ ଆପଣ ୟାକୁ ତଦନ୍ତ କରାଯାଇ ସେମାନଙ୍କୁ କେମିତି ଆମର ଯେଉଁ ରୁରାଲ ହାଉସିଂରେ ଇନକ୍ଲୁଡ଼ କରାଇକି ତାଙ୍କୁ ଆମେ ଆବାସ ଯୋଜନାରେ ଘର ଦେବା ବ୍ୟବସ୍ଥା କରାଯିବ। ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କ ପାଇଁ ଆବାସ ଯୋଜନା ଯୋଗାଇ ଦେଇଥିବା ବାହାବା ନେଉଥିବା ବେଳେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅନେକ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ବିଧବା ସୁକ୍ମନୀଙ୍କ ଗୁହାରି ଶୁଣି ଆବାସ ଘର ଯୋଗାଇ ଦେବେ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।